ଏଠି କ'ଣ କୁକୁର ଶୋଇଛି? ଆଉ ଏ ଜଳଛତ୍ର ଦାୟିତ୍ୱରେ କୁକୁର ଅଛି ନା କ'ଣ? ମାଲିକ, ପାଗଳା କୁକୁର ଯଦି ହେଇଥବ କାମୁଡ଼ିଦେବ, ମାଠିଆ ପାଖକୁ ଯିବାକୁ ଡର ଲାଗୁଛି ହେ। ଇଏ ହେଉଛି ଜଳଛତ୍ର ସୌଜନ୍ୟ ବିଜ୍ଞାପିତ ଅଞ୍ଚଳ ପରିଷଦ ଆଠ ମଲ୍ଲିକ। ସରସା ବୋର୍ଡ଼ ନାଗିଛି, ପାନୀୟ ଜଳ ସେବା କେନ୍ଦ୍ର, ହେଲେ ସେବା କେଉଁ ରକମର ହେଉଛି ଦେଖୁଛଟି? ଆଠ ମଲ୍ଲିକ ହାଟରେ ଇଏ ସରସା କାହାଣୀ। ହଁ, ଏବେ ଟିକେ ଦେଖ ଆଠ ମଲ୍ଲିକ ମୁଖ୍ୟ ବସ୍ଷ୍ଟାଣ୍ଡର କାହାଣୀ। ଏଠି ବି ଜଳଛତ୍ର ବ୍ୟବସ୍ଥା ହେଇଛି, ସମ୍ପିଆନ ବ୍ୟବସ୍ଥା। ଆ ଦେଖୁନ, ଭିତରେ ଜଳଛତ୍ର ଖୋଲା ହେଇଛି। ବାଲି ଓଦା କରିକି ରଖା ହେଇଛି, କନା ବି ଘୋଡ଼ିଆ ହେଇଛି, ପାଣି ଥଣ୍ଡା ନାଗିବ ନା? ହଁ, ଭଲ ଭଲ। ଆଚ୍ଛା ନନେ, ପାଣି ମୁନ୍ଦେ ଦେବୁ ନା? ପାଣି ନାହିଁ, ଖାଲି ନାକୁ ଜଳଛତ୍ର ଏଠିକି ଟିକେ କୁଣ୍ଡ। ଆ ନନା କହିଲି ପାଣି ନାହିଁ, ଆ ନାକୁ ଜଳଛତ୍ର। ଦେଖ ହେ, ମଗ ବି ମାଠିଆ ଭିତରେ ପଶୁନି, କି ଅବସ୍ଥା କହିଲ। ହଁ, ଏ ମାଲିକ, ଯଦି ଶୋଷ ନାଗୁଥିବ କି ଅବସ୍ଥା ଭୋଗିବ? ହଉ ଚାଲ, ଏମନ୍ତ ଜଳଛତ୍ର ଖୋଲିଥିବା ଆଠ ମଲ୍ଲିକ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବାଣୀ ଟିକେ ଶୁଣିଦେବା। ପ୍ରତ୍ୟେକ ଦିନ ଆମର ଲୋକଙ୍କ ପାଇଁ ପାଣି କରାଯାଉଛି, ଦିଆଯାଉଛି। ହଁ ମ୍ୟାଡ଼ାମ କହିଲି ସବୁଦିନ ପାଣି ଭରା ଯାଉଛି। ହଉ, ପଶୁମାନଙ୍କ ପାଇଁ ବି ମଧ୍ୟ ଆମେ ବିଭିନ୍ନ ଜାଗାରେ ତାଙ୍କ ପାଇଁ ପାଣି ସଂରକ୍ଷଣ କରି ରଖିଛୁ। ପଶୁମାନଙ୍କ ପାଇଁ ବି ଜଳଛତ୍ର ହେଇ? ମାନେ ନଗଦ ଉପରେ ଯେଉଁ ଜଳଛତ୍ର ପାଖରେ କୁକୁର ଶୋଇଥିଲା ସେଇଟା କ'ଣ ପଶୁଙ୍କ ପାଇଁ? କ'ଣ କହିବ, ସବୁ ଖାଲି ଲୋକ ଦେଖାଣିଆ ହେ। ହଁ, ଜଳଛତ୍ରର ଖର୍ଚ୍ଚ ପାଣି ବ୍ୟବସ୍ଥା ବି କାଗଜପତ୍ରରେ ସରସା ହଉଥିବ ନାଇଁ? ହଁ ହେଇ, ଟିକେ ଶୁଣିଦେବା ମ, ଏ ନନା କ'ଣ କହୁଛ? ନାଇଁ, ଏନ୍ଏସି ତ ଜଳଛତ୍ର ଖୋଲି ଦେଇଛନ୍ତି ନାକୁ ମାତ୍ର, କିନ୍ତୁ ଜଳଛତ୍ର ସେଠି ନାହିଁ, ପାଣି ପକା ହଉନି ବି, ପାଣି ବି ପକା ହଉନି ନା, ପାଣି ନାହିଁ ନା, ତା ଦାୟିତ୍ୱ ବି କେହି ନେଉନାହାନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି ଆଉ। ହଁ ନନା କହିଲି ନାକୁ ଜଳଛତ୍ର, ମାଠିଆରେ ପାଣି ନାହିଁ, ପୁରା ଛିନି ଛତର। ହଁ।